ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଅଢ଼ାପାଲି ଗାଁ ଟିମାସାହିରେ ଦୀର୍ଘ 8 ଘଣ୍ଟା ଧରି ମୃତଦେହ ସହିତ ଗୋଟିଏ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ଆମ୍ବୁଲାନ୍ସ ନେଇ ଆସିଥିବା ମୃତଦେହଟି ହେଉଛି ଅଢ଼ାପାଲି ଗ୍ରାମର ଋଷି ମହାନ୍ତଙ୍କ ପୁଅ ବରୁଣ ମହାନ୍ତ, ଯାହାକି ମୃତ ବରୁଣ ତେଲେଙ୍ଗାନାର ଖମମ ଜିଲ୍ଲା ଅନ୍ତର୍ଗତ ପାଲମରିଚ ଅଞ୍ଚଳରେ ଥିବା ଭେଙ୍କଟେଶ୍ୱର ଷ୍ଟୁନ୍ ଇଣ୍ଡଷ୍ଟ୍ରିରେ ନିୟୋଜିତ ହୋଇ ଏକ ହାଇୱା ଟ୍ରକ୍ର ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ। ହେଲେ ଗତ 21 ତାରିଖ ଦିନ ଭେଙ୍କଟେଶ୍ୱର ଷ୍ଟୁନ୍ ଇଣ୍ଡଷ୍ଟ୍ରିର ପ୍ରାୟ 200 ଫୁଟ ତଳୁ ତାଙ୍କର ମୃତଦେହକୁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ଧାର କରି ସ୍ଥାନୀୟ ପାଲମରିଚ ଥାନାରେ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଅଭିଯୋଗ ପାଇ ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ମୃତକଙ୍କର ଜଣେ ସମ୍ପର୍କୀୟଙ୍କୁ ଶବ ହସ୍ତାନ୍ତର କରିଥିଲେ। ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହଟିକୁ କଙ୍କଡ଼ାହାଡ଼ ଥାନା ଅଧୀନ ମୃତ ବରୁଣଙ୍କ ଗାଁ ଅଢ଼ାପାଲିକୁ ଶବକୁ ପଠାଇ ଦେଇଥିଲେ। କିନ୍ତୁ ବରୁଣଙ୍କ ପରିବାର ଲୋକମାନେ ତାଙ୍କ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ କରି ଆମ୍ବୁଲାନ୍ସ ସହ ମୃତଦେହଟିକୁ ଅଟକ ରଖିଥିଲେ। ସେପଟେ ତାଙ୍କ ପୁଅ ବରୁଣ ଆତ୍ମହତ୍ୟା କରିଥିବା ତାଙ୍କର ଅନ୍ୟ ଜଣେ ସହଯୋଗୀ କହିଛନ୍ତି। କୋଉଠି ତମେ କାମ କରେ ଆଉ ପପୁ କୋଉଠି କାମ କରେ? ଭେଙ୍କଟେଶ୍ୱର ଷ୍ଟୋନ୍ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଥିଲୁ। ପପୁ ହେଉଛି ହାଇବା ହେଲ୍ପର ଥିଲା, ହାଇବା ହେଲ୍ପର କରୁଥିଲା ସିଏ। ମୁଁ ଗୋଟେ ଜାଗାରେ ଥିଲି, ସେ ଗୋଟେ ଜାଗାରେ ଥିଲା। ତା'ପରେ ସେ ମୋତେ ଫୋନ୍ କଲା ଯେ ମୁଁ ମରିଯିବି ବୋଲି। ତାକୁ ମୁଁ ବହୁତ ବୁଝେଇଲି, ସେ ମୋ କଥା ଶୁଣିଲାନି। ତା'ପରେ ସେ କୁଆର ଉପରୁ ତଳକୁ ଡେଇଁଦେଲା। ତା'ପରେ ସକାଳୁ ଯେତେବେଳେ ମୁଁ ଦେଖିକିନା ଆସିଲି, ସେତେବେଳେ ସେ ଡେଥ୍ ହେଇଛି। ତା'ପରେ ମୁଁ ଧରିକିନା ଆସିଲି, ଯେ ପହଞ୍ଚିଲା ପରେ ଆମେ 8ଟା ବେଳେ ପହଞ୍ଚିଲୁ। ଆମ୍ବୁଲାନ୍ସକୁ ଲୋକମାନେ ଅଟକାଇ ରଖିଛନ୍ତି ଆଉ। ତେବେ ପୁଅର ମୃତ୍ୟୁ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଆମ୍ବୁଲାନ୍ସଟିକୁ ସେମାନେ ଅଟକ ରଖିଛନ୍ତି। ମୋ ପୁଅ ଅନ୍ଧାରରେ ଥିଲା, ମୋ ପୁଅକୁ ଡାଇରେକ୍ଟ ରୁମ୍ରୁ ଘୁସାରିକିରି ବାହାରେ କରିଦେଇକିରି ମୋ ପୁଅର ପୁରା ମାନେ ଜୀବନ ନାହିଁ ନେଇ ପୁରା ଖାଦାନ ଗାଡ଼ିଆରେ ପକାଇ ଦେଇଥିଲେ। କିନ୍ତୁ ମାଲିକ ସିଏ ଉଠେଇଛି, ନେଇ ମେଡ଼ିକାଲରେ ନେଇ ପକାଇ ଦେଇଥିଲେ ମାଲିକ। ତା'ପରେ ସେ ଗାଡ଼ି ସିଏ ପୋଷ୍ଟମର୍ଟମ୍ କରିକିରି ଅଭିଯୋଗ ଆଜ୍ଞା ମୁଁ ଜାଣିବା ଦରକାର ଯେ ମୋ ପୁଅ କେମିତି ମଲା। ଏତେ ଦିନ ତ ଏତେ ବର୍ଷ ରହିଲା, କେମିତି ମଲା? ସବୁ ତ ଗାଁ ପିଲା ସମସ୍ତେ ଥିଲେ, କେମିତି ମଲା? ଯଦି ବି ମୋ ପୁଅ ଡେଇଁକିରି ମଲା ତାହେଲେ ହାତଟେ ଗୋଡ଼ଟେ ଭାଙ୍ଗିବ ଆଉ ମୁଣ୍ଡଟା ଫାଟିଯିବ। ତେଣୁକରି ଆଉ କିଛି ତା'ର ଖଣ୍ଡିଆ ଦଣ୍ଡିଆ କିଛି ନାହିଁ। ସେ କହିଲେ ଏତେ ଦୂର ବାଟ ଆମେ କିଛି କହିପାରିବୁନି, କିନ୍ତୁ ରିପୋର୍ଟରେ ଆଣିବ ଆଉ ରିପୋର୍ଟରେ ମୁଁ ଦେଖିଲାଠୁ କହିବି। ତେଲୁଗୁ ଭାଷାରେ ଲେଖିଛନ୍ତି ହେଲେ ମୁଁ ସେଟା କିଛି ଦେଖିଛି। ତଥାପି ମୁଁ କହିଲି ତୁ ରୁମ୍କୁ ଯିବୁ, ଯା ସେ ରୁମ୍ରେ ନହେଲେ ରୁମ୍ରେ ଯଦି ନ ଶୋଇବୁ ହେଲେ କଣ୍ଟା ରୁମ୍ରେ ଶୋଇବୁ, ମୁଁ ସକାଳୁ ଗଲେ କଥାବାର୍ତ୍ତା ହେବି କହିଲି। ସେଥିପର୍ଯ୍ୟନ୍ତ ସିଏ ସେ ଘୁଷାରିକିରି କି ବାଡ଼ାନ୍ତୁ ଆମେ ଆପଣ ଦେଖିଛୁ, କିନ୍ତୁ ଘୁଷାରିକିରି ବାହାର କରିଦେଇକିରି ତାକୁ ମାନେ ପୁରା ଜୀବନରେ ବାଧା ଦେଇଛନ୍ତି ଆଉ। ବାଧା ଦେଇକିରି ତାକୁ ଡାଇରେକ୍ଟ ମାରିଦେଇଛନ୍ତି ଆଉ। କହିଲା ମୋତେ ବାଡ଼ିଆ ପିଟା କରି ଘୁଷାରିକିରି ମୋତେ ବାହାର କରିଦେଲେ ରୁମ୍ରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।